କିଛି ଜିଲ୍ଲା ଯେଉଁ ସର୍ବାଧିକ ରାଜସ୍ୱ ଦେଉଛନ୍ତି ତା ଭିତରେ ମୟୂରଭଞ୍ଜ ଜିଲ୍ଲା ଅନ୍ୟତମ। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଏତେ ରାଜସ୍ୱ ଦେଲା ପରେ ମଧ୍ୟ ଏଇ ଅଞ୍ଚଳରେ ଯେଉଁ ପ୍ରକାର ବିକାଶ ହେବା କଥା ସବୁ କ୍ଷେତ୍ରରେ ଆଜି ବିକାଶ ଅପହଞ୍ଚ ହୋଇକରି ଅଛି। ଆଜି ଏ ଅଞ୍ଚଳରେ ଅନେକ ଗାଁ ଅଛି, ବ୍ୟକ୍ତିଗତ ଘର ଛାଡ଼ନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ମିଳିନାହିଁ, ଅନେକ ଗାଁରେ ଗୋଟେ ମଧ୍ୟ ମିଳିନାହିଁ। ସର୍ବାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲା ପରେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡ଼େ, ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନରେନ୍ଦ୍ର ମୋଦି 16,000 କୋଟି ଟଙ୍କା ଓଡ଼ିଶାକୁ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଦେଇଛନ୍ତି। କିନ୍ତୁ ଗୋଟିଏ ମଧ୍ୟ ଗାଁରେ ବର୍ତ୍ତମାନ ସୁଦ୍ଧା ଜଳ ଯୋଗାଣର ବ୍ୟବସ୍ଥା ଏ ଜିଲ୍ଲାରେ ହୋଇପାରିନାହିଁ। ସେ କାରଣରୁ ଆମେ ଦେଖୁଛୁ ଏ ଅଞ୍ଚଳର ପାଣିରେ ଆଇରନ୍ ଅଂଶ ବହୁତ ଅଛି, ଅଧିକାଂଶ ସମୟରେ ଶୁଦ୍ଧ ପାଣିର ଅଭାବ କାରଣରୁ ଆଜି ଏ ଅଞ୍ଚଳରେ କିଡ଼ନୀ ରୋଗୀ ଠାରୁ ଆରମ୍ଭ କରିକିରି ଏବଂ ଲିଭର ରୋଗୀ ପର୍ଯ୍ୟନ୍ତ ବିଭିନ୍ନ ରୋଗ ହେଉଛି। ସେ ରୋଗରୁ କମସେ କମ୍ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, ଏ ଅଞ୍ଚଳର ପ୍ରଶାସନଙ୍କର ଉଦୟ ହେଉ, କେନ୍ଦ୍ର ସରକାରଙ୍କର ପଇସାର ସଦ୍ବିନିଯୋଗ ମଧ୍ୟ ହେବାର ଆବଶ୍ୟକତା ଅଛି। ଆଜି ମଧ୍ୟ ଏ ଜିଲ୍ଲା ମାତୃ ମୃତ୍ୟୁ ହାରରେ ନମ୍ବର ୱାନ୍, ଏ ଜିଲ୍ଲା ଶିଶୁ ମୃତ୍ୟୁ ହାରରେ ନମ୍ବର ୱାନ୍। ତେଣୁ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ବ୍ଲକ ଗୁଡ଼ିକ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ଅଫିସ ବନିଯାଇଛି ସେଥିରୁ କ୍ଷାନ୍ତ ରୁହନ୍ତୁ, କିଛି କାରବାର ବନ୍ଦ ହେଉ, ଯଦି ନ ହେବ ଭାରତୀୟ ଜନତା ପାର୍ଟି ପୁଣି ଏ ଆନ୍ଦୋଳନକୁ ସାଧାରଣ ଲୋକଙ୍କର ସମର୍ଥନ ନେଇକରି ପୁଣି ଆଗେଇ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।